ଭିଡିଓଟି କେବଳ ମନୋରଞ୍ଜନ ପାଇଁ କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ। ମତେ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ, ମତେ କ୍ଷମା କରିଦିଅ। କଣ କହିଲୁ ହାରାମ ଜ୍ୟାଦା ନାମକ ହାରାମୀ, ଛାଡ଼ିଦେବି ତୋତେ। ହା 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 ହି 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 ହି। ଏ ହାରାମ ଜ୍ୟାଦା, ତୁ କାହା ସହିତ ଗଦ୍ଦାରୀ କରିଛୁ ତୁ ନିଜେ ଜାଣିଛୁ ନା? ତୋତେ ଏତେ ସହଜରେ ଛାଡ଼ିଦେବୁ? ମାଳିଆ ଭାଇ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ, ମୁଁ ଛୋଟ ମୋଟ ଭୁଲ କରିଦେଇଛି, ମତେ ଭୁଲ ହେଇଗଲା, ମତେ ଛାଡ଼ିଦିଅ ମତେ। ଏମିତି ଛୋଟ ମୋଟ ଭୁଲ ନ କଲେ ଆମେ ମାରିବୁ କେମିତି? ଆଉ ଲୋକେ ଜାଣିବେ କେମିତି ମୋ ସହିତ ଗଦ୍ଦାରୀ କଲେ ୟାର ପରିଣାମ କଣ? ଏ ବାଙ୍ଗୁରୁ, ୟାର କାମଟା ସଫା କରିଦେୟା। ଓକେ ବସ୍। ଏ ଟାକୁଲୁ, ଇଆଡ଼େ ଆସିଲୁ। ହଁ ବାବୁ, କୁହ ବାବୁ। ୟାଲେ ବସ୍, ଏ ପିଲାଟାର କଣ କରିବା? ୟାକୁ ଏତେ ସହଜରେ ତ ୟାକୁ ଛାଡ଼ିବାର ନାହିଁ। ଇଏ ମୋ ଝିଅକୁ ଚିଠି ଦେଇଛି, ପୁଣି ଲଭ୍ ଲେଟର। ୟାକୁ ଏତେ ସହଜରେ ୟାକୁ ଛାଡ଼ିବାର ନାହିଁ, ୟାକୁ ବି ମାରିଦବା। ଠିକ କହିଲ ବସ୍। ନାଇଁ ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ ମତେ। ହା ହା, ତୋତେ ଛାଡ଼ିଦେବୁ? ତୋତେ ଛାଡ଼ିଦେଲେ ଲୋକେ କଣ କହିବ? କାଳି ପାହାଡ଼ ରହସ୍ୟ ଲୋକ କଣ ଜାଣିବ? ତୋତେ ଛାଡ଼ିବାର ନାହିଁ ରେ ପୁଅ। ତୁ କାଲକା ଛୋକରା ଚାଲି ଆଇଛୁ ବସ୍ର ଝିଅକୁ ଲଭ୍ ଲେଟର ଦବା ପାଇଁ। ମୁଁ ଜାଣିନି, ମୋର ଭୁଲ ହେଇଯାଇଛି ମୋର। ବସ୍, ମୁମ୍ବାଇରୁ କ୍ଲାଇମ୍ଟ ସବୁ ଆସିଗଲେଣି। ଆଗ ତା ମେଡେଲଟା ଛାଡ଼ିଦେବା, ତାପରେ ଯାଇକି ୟାଙ୍କ କଥା ବୁଝିବା। ଇଏ କଳା ପାହାଡ଼ର ଯୋଉ ଲୋକ ସବୁ ଚାରିପଟେ ଅଛି, ଇଏ କୁଆଡ଼େ ଯାଇପାରିବ ନାହିଁ। ଆମେ ସବୁ ଚାଲ। ହଁ ଟାଙ୍ଗିରା, ତୁ ଠିକ କଥା କହିଲୁ। ଆମ ଯୋଉ ସିକ୍ୟୁରିଟି କଳା ପାହାଡ଼ ଚାରିପଟେ ଅଛି, ଇଏ କୁଆଡ଼େ ବି ଯାଇପାରିବନି। ଆମେ ଚାଲାକି ସେ କାମଟା ସାରି ଦେଇ ଆସେ। ହଁ ଠିକ କଥା କହିଲ। କାଠିଆ ଦୀପୁ କୋଉଠି ଅଛୁ ରେ? ମତେ ରକ୍ଷା କରେ। ସୁଇଟି ମତେ ଛାଡ଼ିଦିଅ ମତେ ସୁଇଟି। ତମ ବାପା ମତେ ଏଇଠି ଅଟକେଇକି ରଖିଛନ୍ତି, ମତେ ମାରିଦବ ସୁଇଟି। କଣ ଗୋଟେ କରିକି ମତେ ଘରେ ଛାଡ଼ିଦିଅ ସୁଇଟି, ମତେ ରକ୍ଷା କର। ଏ କି କଥା କହୁଛୁ ତୁ ଗୁଟକା? ତୋର ମୁଣ୍ଡ ଠିକ ଅଛି ତ? ମୋ ବାବା କାଇଁ ତତେ ଅଟକେଇ ରଖିବ, ପୁଣି ତତେ ମାରିଦବ କହୁଛୁ? ତୋ ମୁଣ୍ଡ ପୁରା ଠିକ ଅଛି ନା? ହଁ ରେ ସୁଇଟି, ତୋ ବାପା ମତେ ମାରିଦବ କହୁଛି। ଏଠି ଦେଖୁନି, ଏଠି ଯୋଉ ଇଏ ପଡିଛି, ଚେୟାର ପଡିଛି, ତୋ ବାପା ବସିଥିଲା ଏଠି। ମୋ ବାପା ତ କାହାକୁ ବି ଅଧା ଚାପଡ଼ ବି ମାରିନି। ମୋ ବାପା କଣ ମାରିବ? କୋଉଠି ଗାଳି ଗୁଳା ହେଲେ, କଳିକଜିଆ ଲାଗିଲେ ମୋ ବାପାକୁ ଡର ଲାଗେ, ସେଠୁ ପଳେଇ ଆସେ। ଆଉ ତୁ କଣ କହୁଛୁ ମୋ ବାପା ତତେ ମାରିବ? କି ପାଗଳ କଥା କହୁଛୁ? ତୋ ବାପା ତାହେଲେ ତୋତେ ଅନ୍ଧବିଶ୍ୱାସରେ ରଖିଛନ୍ତି, କାହିଁକିନା ତୋ ବାପା ପାଖରେ ଗୋଟେ ବଡ଼ ବନ୍ଧୁକ ଅଛି। ଆଉ ଏଠି ଜଣକୁ ମାରିଦେଲା। ଗୋଟେ ତାଙ୍କର ଯୋଉ ଚେଲା ଅଛି, ଇଏ ଲାଥ ପକେଇକି ତାକୁ ମାରିଦେଲା। ଗୋଟେ ଲାଥପଡ଼ାରେ ସେ ଲୋକ ନେଇ ମରିଯାଇଛି। ଆଉ ଇଏ କଳା ପାହାଡ଼ର ବିଷୟ ତୁ ତାହେଲେ କିଛି ଜାଣିନୁ? ଇଏ ପାହାଡ଼ ଭିତରେ ଲୋକକୁ ମାରିକି, କେତେ ଲୋକକୁ ମାରିକି ଏଠି ପୋତି ଦେଇଛି। ଆଉ କେତେ ସବୁ ସୁନା ରୂପା ୟାଙ୍କ ଭିତରେ ସବୁ ଅଛି। ତୋ ବାପା ଗୋଟେ ବଡ଼ ଭିଲିଆନ। ମୋ ବାପା? ମୁଁ ଟୋଟାଲି ବିଶ୍ୱାସ କରିବିନି। ମୋ ବାପା ଅଧା ଚାପଡ଼ କାହାକୁ ମାରିନାହିଁ। କୋଉଠି ଗାଳି ଗୁଳା ହେଲେ, କଳିକଜିଆ ଲାଗିଲେ ପଳେଇ ଆସେ ଡରି ଏତେ ଡର ତାଙ୍କୁ ମୋ ବାପାର। ତୁ କି କଥା କହୁଛୁ? ମୋ ଟୋଟାଲ ବିଶ୍ୱାସ ହଉନି ମତେ। ତୋତେ ଆଉ କିଏ ଉଠେଇ ନେଇ ଯାଇଛି ବୋଧେ। ଆଉ ମୁଁ ଟୋଟାଲ ବିଶ୍ୱାସ କରିବିନି। ମୋ ବାପା ମୁଁ କେମିତି ମୋ ବାବା ପାଖରେ ରହିଲେ ତୁ ରହୁ ମୋ ବାବା ପାଖରେ? ମୁଁ ଟୋଟାଲ ବିଶ୍ୱାସ କରିବିନି ତୋ କଥା। ତୁ ଯଦି ବି କହୁଛୁ ମୁଁ ହେଲ୍ପ କରିବି ତତେ, ହେଲେ ମୁଁ ଦେଖୁଛି କଣ କରୁଛି ହେଲା। କଣ କିଲୋ ମା ସୁଇଟି, ତୁ ଏଠି କଣ କରୁଛୁ? ସେ ସବୁ କଥା ପରେ। ତମେ ଆଗ କୁହ, ତମ ପାଖରେ କଣ ବଡ଼ ବନ୍ଧୁକ ଅଛି? ମୋ ପାଖରେ? ତୁ ଜାଣିନୁ କିଲୋ ମା, ଦୀପାବଳିରେ ବାଣ ଫୁଟେଇବାକୁ ମତେ ବହୁତ ଡର ଲାଗେ। ମୁଁ ବନ୍ଧୁକ ନେଇକି କଣ କରିବି? ଆଚ୍ଛା, ତାହେଲେ ତମ ଏ ପଛରେ ଚଙ୍ଗୁମଙ୍ଗୁ ଦି ଜଣ କିଏ? ଆଚ୍ଛା, ଇଏ ଦି ଜଣ ଆମର ଯୋଉ ଆଇସ୍କ୍ରିମ ଫ୍ୟାକ୍ଟ୍ରି ନାହିଁ, ସେଇ ଆଇସ୍କ୍ରିମ ଫ୍ୟାକ୍ଟ୍ରିରେ ଦି ଜଣ କାମ କରେ। ଆଚ୍ଛା, ତମେ ଗୋଟେ ସତ କଥା କହିଲ ବାପା, ଏ କଳା ପାହାଡ଼ ତଳେ କଣ କେତେ ଲାଶ ଅଛି? କେତେ ଜଣଙ୍କୁ ମାରିକି ତମେ ଲାଶ କରିକି ତଳେ ପୋତି ଦେଇଛ? ତୋତେ ଏସବୁ କଥା କିଏ କହିଲା? ସବୁ ଟୋଟାଲ ମିଛ କଥା। ତୁ ତ ଜାଣିଛୁ ମତେ, ମୁଁ କେମିତିକା ଲୋକ। ମୁଁ ଟୋଟାଲ କାହାକୁ ଗୋଟେ ଅଧା ଚାପଡ଼ ବି ମାରିନା। ମତେ ବହୁତ ଡର ଲାଗେ, କୋଉଠି କଳିକଜିଆ ଲାଗି ଯିବ କି? ତୋତେ କିଏ କହିଲା? ମତେ ଏ ଗୁଟକା କହିଲା। ଶଳା ତୋତେ ନାଇଲୋ ମା, ତୋତେ ଯୋଉ ଲଭ୍ ଲେଟର ଦେଲା ନା, ସେଥିପାଇଁ ମୁଁ ୟାକୁ ଉଠେଇ ଆଣିକି ଡରେଇ ଧମକେଇ ୟାଙ୍କ ଘରକୁ ପଠେଇଦେବି। ଆଉ ସେ ତୋତେ ଲଭ୍ ଲେଟର ଦବନି ହେଲା। ନାଇଁ ୟାକୁ କିଛି କୁହ ନାହିଁ।
ଆଉ ୟାକୁ ଛାଡ଼ି ଦିଅ ଡରେଇ ଧମକେଇବାକୁ ହବନି ତମକୁ ଆଉ ୟାକୁ ଛାଡ଼ି ଦିଅ ଆଉ ମୁଁ ଆସିଲି ହେଲା ହଉ ଲୋ ମା ତୁ ଯା ଯା आ स्वीटी जाना लो मते मारी पकई लो मते एठी मारी पकईला लो ଏଇ ବାଙ୍ଗରୁ ମୋର ପୁରୁଣା ତଲବାରଟା ଦେଲୁ ୟାକୁ ଏତେ ସହଜରେ ମାରିବିନି ଲୋ ୟାକୁ ତଡ଼ପେଇ ମାରିବି ये ତଲବାରରେ ତଡ଼ପିବା ଦରକାର लिमता तो जस्ट ढाकुली चिकते का बटक दो ओके बस उकुटी बाटे के इट्टी बाटे का काटुड़ी काटुड़ी काटे काटे इट्टी बाटे की काटे ओके बस ତମେ ସବୁ କିଏ ମୋ ଇଲାକାରେ ତମେ ସବୁ କିଏ ହାଁ ये होउची मोर बॉस गांडेश्वर मु होउची यांकर चला पांडेश्वर ଏଇ ତମେ ଦି ଜଣ ଗାଣ୍ଡୁ ପାଣ୍ଡୁ ଏଠି କଣ କରିବାକୁ ଆଇଛ ହାଁ हुक्कीना पांडुड़ी इट्टी कांडे कांडे किट्टी किट्टी इची आटबड़ी काटू कोड़ी काड़े केड़ी किट्टी नी ओके बस ये की କଥା କହୁଛି କଣ କଥା କହୁଛ ତୁ ଖାଲି ଓକେ ବସ କରି ଚାଲଛୁ मो मालिक कहउचंती गांडुआ पांडुआ कहबनी मो मालिक ना होची गांडेश्वर मो ना होची पांडेश्वर मो मालिक को कहबो गांडू सार और मते कहबो पांडू सार एमती कहबो आ बेसी कथा कहले ए जो हाथ रे बॉक्स टा नहीं कहैछु ना बम अछि फटे के उड़ाई देबु तुमको अबे सॉरी सତରେ କଣ ବମ୍ ଅଛି हाँ सतरे बम अछि आ ये पिलाटा जो एठी बइछि ना याकू नबा पई हमें आइछु କଣ ପାଇଁ ତମେ ନବ तू किए बे बेसी कोई ना बाला आमे बड़ लोक सब कथा कहछु तू भिकारी हेबे हमर ये दरकार है पिला ये हमर शिकार तू किए बेसी कोई ना बाला बम अछि एटा बम छाटी देले तार सब गांडी पे नाली हे जिवो जानछु ना हे भगवान को मुसीबत रे जी पड़िली सासा तमे मते मार दियो ये माने बक मु जीबिनी कोठु आई इंग्लैंड रु आइछि मते मार दबो सासा तमे मते जल्दी मार दियो सर मते यार को बक मु जीबिनी ମୁଁ ତତେ ଛାଡ଼ି ଦେବି ଲୋ ये मने नहीं कि तोते मारिबो एते सहजरे तोर मरण न ये मने तोते नहीं कि बम लगाई कि फटे की मारिबे हा आरु कुदीना आदु कुड़ी ततका काटे कुरुरु कुरु इसका मुद के हाथ रे था करू काटे करेगा ओके बस कौन कहला तुम मालिक कौन कहला मो मालिक कहला तमे सब जाओ आ याकू नहीं कि यांकर तो मुंड को ठा करके फटाइबो आउ यांकर जो बड़ हाथ को काटी सब कुचा कर देबो से कहला काटे कुदिना ठा से तुम कहला ना से कथा कहउचे यांकर काटी के ता माथा को ठो कर फटाइबो हो ताहले हम जाउछु आ ये को मार दबो आमे सब पळाइबो आउ ये को मार दबो आमर किछि माने या को करबार नहीं सब तुम पर लद देके हम पळाउछु कादु कुदीना काटे कारेनु ओके बस कहउची तुम शीघ्र जाओ ओके आमे ताहले जाउछु लिमता तो रे शिकारी कुटुनु काटे कारे कुरुकु सिकाते के था यार माने कोन यार माने होची अबे गुटुका चल भाई आमे तोर सांग काठिया उ दीपू केमिति भेष नहीं काइछु देख तू तो निजे मो सांग है कि चिनी पारनो ता माने कोन चिनिबे हे मु जानि भगवान ऊपर मु विश्वास रखिछि मते रक्षा करे कहीं ना कहीं तो आसीबे जाहु मो सांग दी जण आसिला चले बे जल्दी घर को पळाइबा हाँ तू ठीक कथा कहलु हमें पळाइबा हेले जीवा केमती से सब व्यवस्था मो रखिछि ना से टेंशन न होत काहे कि तू से सब व्यवस्था मोर पखर अछि बा